ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ ଜିନିଷର ସଂସ୍ପର୍ଶରେ ଆସୁ। ଆମକୁ କିଛି ଜିନିଷ ଭଲ ଲାଗେ ତ ଆଉ କିଛି ଭଲ ଲାଗେନି, କିନ୍ତୁ ଏମିତି କିଛି ଜିନିଷ ଅଛି ଯାହା ଆମକୁ ଅତି ପସନ୍ଦ ଆସିଥାଏ ଓ ଆମେ ତାକୁ ସବୁଦିନ ପାଇଁ ଆମ ସହ ରଖିବାକୁ ଚାହିଁଥାଉ। ଆମେ ଭାବିଥାଉ ଏହା ଆମ ପାଇଁ ବହୁତ ଲକି, କିନ୍ତୁ ସେହି ଜିନିଷ ଅନ୍ୟ କାହା ପାଇଁ ଖରାପ ମଧ୍ୟ ହୋଇଥାଏ। ବେଳେବେଳେ ଆମ ପାଇଁ ମଧ୍ୟ ଏହା କାଳ ସାଜିଥାଏ। ଠିକ୍ ସେଇଭଳି 5ଟି ଜିନିଷ ଅଛି ଯାହା କେବଳ ମୃତ୍ୟୁ ହିଁ ଦେଉଛି, ଏହା ଅତି ଭୟଙ୍କର ମଧ୍ୟ। ତେବେ ଆସନ୍ତୁ ଜାଣିବା ଏହି ଭିଡିଓରେ ଅନେକଙ୍କ ମୃତ୍ୟୁର କାରଣ ପାଲଟିଥିବା ଏହି ବସ୍ତୁ ବିଷୟରେ। ପ୍ରଥମେ ଆସୁଛି ରବର୍ଟ ଦ ଡଲ୍। ଏହି କଣ୍ଢେଇଟି ଫ୍ଲୋରିଡାରେ ରହୁଥିବା ରବର୍ଟଙ୍କୁ 1906 ମସିହାରେ ତାଙ୍କ ଚାକର ଦେଇଥିଲା। ରବର୍ଟ ସେତେବେଳେ ବହୁତ ଛୋଟ ଥିଲେ। ଜଣାପଡ଼ିଥିଲା ଯେ ସେ ଚାକରଟି କଳା ଯାଦୁ ଜାଣିଥିଲା ଓ ଘର ଲୋକଙ୍କୁ ପସନ୍ଦ କରୁନଥିଲା। ସେହି ଚାକରଟି ରବର୍ଟକୁ ଦେଇଥିବା କଣ୍ଢେଇଟିରେ କଳା ଯାଦୁ କରିଦେଇଥିଲା। ଘର ପାଖାପାଖି ଲୋକଙ୍କ କହିବା ଅନୁସାରେ ସେହି କଣ୍ଢେଇ ସହିତ ଛୁଆଟି କଥା ହେବାର ମଧ୍ୟ ସେମାନେ ଦେଖିଛନ୍ତି। ଏହା ସହିତ ସେ କଣ୍ଢେଇଟି ମଧ୍ୟ ଛୁଆ ରବର୍ଟ ସହ କଥା ହୁଏ। ଏହା ସହିତ କେହି ନଥିବା ସମୟରେ କଣ୍ଢେଇଟିକୁ ଘର ଭିତରେ ବୁଲିବାର ମଧ୍ୟ ଲୋକେ ଦେଖିଛନ୍ତି। ରବର୍ଟର ରୁମ୍ରେ ସବୁବେଳେ ତାର ଖେଳଣା ହେଉ କିମ୍ବା ଅନ୍ୟ କୌଣସି ଜିନିଷ ଖେଳା ହୋଇ ପଡ଼ିଥାଏ। ସେ ତାର ମାଆକୁ ଯେତେବେଳେ କୁହେ ଏମିତି ସବୁ ସେ କରିନି, ସେ କଣ୍ଢେଇଟି କରିଛି, ତା କଥାକୁ ଘରେ କେହି ବି ବିଶ୍ୱାସ କରନ୍ତିନି। ପରେ ରବର୍ଟର ଘରେ ଅନେକ ଥର ଏମିତି ଭୟଙ୍କର ଘଟଣା ଘଟିବାରୁ ସେହି କଣ୍ଢେଇଟିକୁ ପ୍ୟାକିଂ କରି ଘରର ଗୋଟେ କଣରେ ରଖିଦେଲେ ରବର୍ଟର ବାପା ମା। ଏମିତି କିଛି ଦିନ ଗଲା ପରେ, ଏହାପରେ 1974 ମସିହାରେ ରବର୍ଟଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ସେହି ଘରକୁ ଅନ୍ୟ ଜଣେ ଲୋକେ କିଣି ନେଇଥିଲେ। ସେହି ପରିବାରର ଗୋଟେ ଛୋଟ ଝିଅକୁ ମିଳିଯାଇଥିଲା ସେହି ଶୈତାନ କଣ୍ଢେଇ। ପୁଣି ଥରେ ଆରମ୍ଭ ହୋଇଯାଇଥିଲା ତାଙ୍କ ପରିବାରରେ ଏହି କଣ୍ଢେଇର ଭୟଙ୍କର କାରନାମା। ଛୁଆଟି କହିଲା ଏହି କଣ୍ଢେଇଟି ବଞ୍ଚିଛି ଓ ତାକୁ ମାରିବାକୁ ଚାହୁଁଛି। ଏହାକୁ ଡରି ସେ ଛୁଆଟିର ମା ବାପା କଣ୍ଢେଇଟିକୁ ଫ୍ଲୋରିଡାର ଇଷ୍ଟ ମାଟାଲ ମ୍ୟୁଜିୟମକୁ ଡୋନେଟ୍ କରିଦେଇଥିଲେ। ଏହାପରେ ମଧ୍ୟ କଣ୍ଢେଇଟି ନିଜର ଭୟଙ୍କର ରୂପ ଦେଖାଉଥିଲା। ଯିଏ ବି ଏହାର ବିନା ଅନୁମତିରେ ତା ଫଟୋକୁ ମ୍ୟୁଜିୟମରେ ଉଠାଉଥିଲା, ସେ ବ୍ୟକ୍ତିକୁ ଏହି କଣ୍ଢେଇ ଅଭିଶାପ ଦେଉଥିଲା। ପରେ ତାଙ୍କ ଜୀବନରେ ଅନେକ ଅସୁବିଧା ମଧ୍ୟ ଆସିଯାଏ। ତେଣୁ ମ୍ୟୁଜିୟମରେ ଥିବା ଗାଇଡ୍ ଏହି କଣ୍ଢେଇର ଫଟୋ ଉଠାଇବା ପାଇଁ ଲୋକମାନଙ୍କୁ ମନା କରନ୍ତି। ଏହାପରେ ଆସୁଛି ଦ ୱିମେନ୍ ଫ୍ରମ୍ ଲ୍ୟାମ୍ ଷ୍ଟାଚ୍ୟୁ। ଏହାକୁ 1878 ମସିହାରେ ସାଇପ୍ରସର ଲ୍ୟାମ୍ ନାମକ ସ୍ଥାନରୁ ଉଦ୍ଭାବନ କରାଯାଇଥିଲା। 35 ବିସିର ଏହି ପ୍ରତିମାକୁ ଏକ ପୌରାଣିକ ଦେବୀଙ୍କର ପ୍ରତିମା ଭାବେ ଲୋକେ ମାନିଥାନ୍ତି। ସେଥିପାଇଁ ଏହି ମୂର୍ତ୍ତିକୁ କିଣିବା ପାଇଁ ଲୋକଙ୍କ ପାଇଁ ହୋର୍ଡିଂ ମଧ୍ୟ ଲାଗିସାରିଥିଲା। ଲର୍ଡ ଆଲଫଣ୍ଡ ନାମକ ଜଣେ ବ୍ୟକ୍ତି ପ୍ରଥମେ ଏହି ମୂର୍ତ୍ତିକୁ କିଣିଥିଲେ। ଏହାପରେ ହିଁ ଅନେକ ରହସ୍ୟମୟ ଘଟଣା ଓ ମୃତ୍ୟୁ ଆରମ୍ଭ ହୋଇଯାଇଥିଲା। ଏହି ମୂର୍ତ୍ତି କିଣିବାରୁ ତାଙ୍କ ପରିବାରର ସମସ୍ତଙ୍କର ରହସ୍ୟମୟ ମୃତ୍ୟୁ ଘଟିଥିଲା। ଏହି ମୂର୍ତ୍ତିକୁ ଯେଉଁ 5 ଜଣ ପରିବାର କିଣିଛନ୍ତି, ସେମାନଙ୍କ ପରିବାରର କେହି ମଧ୍ୟ ବଞ୍ଚି ନାହାନ୍ତି। ଏହା ପରଠାରୁ ଏହି ମୂର୍ତ୍ତିକୁ ଅଭିଶପ୍ତ ମୂର୍ତ୍ତି ବୋଲି କୁହାଯାଏ। ଶେଷରେ ଏହାକୁ ମ୍ୟୁଜିୟମକୁ ଦାନ କରାଯାଇଥିଲା। ଏହାପରେ ମଧ୍ୟ ମ୍ୟୁଜିୟମର ମାଲିକଙ୍କ ମୃତ୍ୟୁ ଘଟିଥିଲା। ଏମିତି ହେବା ପରେ ଏହି ଅଭିଶପ୍ତ ମୂର୍ତ୍ତିକୁ ମାଟିରେ ସବୁଦିନ ପାଇଁ ପୋତି ଦିଆଯାଇଥିଲା, ଯେମିତିକି କାହାର ଅସୁବିଧା ନ ହୁଏ। ଦ କର୍ସ ଚେୟାର ଅଫ୍ ଡେଥ୍। ଏହି ଘଟଣା ହେଉଛି 1902 ମସିହାର। ଇଂଲଣ୍ଡରେ ଥମସ୍ ନାମକ ଜଣେ ଖୁନି ଥିଲା, ଯିଏକି ନିଜର ଶ୍ୱଶୁରଙ୍କର ହତ୍ୟା କରିଦେଇଥିଲା। ତାକୁ ସେହି ହତ୍ୟା ପାଇଁ ଫାଶୀ ଦଣ୍ଡ ମିଳିଥିଲା। ଫାଶୀ ପୂର୍ବରୁ ନିଜର ଶେଷ ଇଚ୍ଛା ପଚରାଯିବା ବେଳେ ସେ କହିଥିଲା ଯେ ସେ ଏକ ଭଲ ପବ୍ ଯାହାର ନାମ ହେଉଛି ସଟ୍, ସେଠାରେ ନିଜ ମନପସନ୍ଦର ଚେୟାରରେ ବସି ଶେଷ ଥର ପାଇଁ ଖାଇବା ପାଇଁ ଚାହୁଁଛି। ତାହା ମଧ୍ୟ ହୋଇଥିଲା, କିନ୍ତୁ ସେ ଚେୟାରରୁ ଉଠିବା ପରେ ସେ ହଠାତ୍ କହିଥିଲା ଯିଏ ବି ମୋ ଚେୟାରରେ ବସିବା ପାଇଁ ଚେଷ୍ଟା କରିବ ତାର ମୃତ୍ୟୁ ନିଶ୍ଚିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 2 ଜଣ ପାଇଲଟ ସେହି ପବ୍କୁ ଆସିଥିଲେ ଓ ସେମାନେ ସେ ଚେୟାରରେ ବସିଯାଇଥିଲେ। ପବ୍ରୁ ବାହାରି ଯିବା ବାଟରେ ତାଙ୍କ ଗାଡ଼ିର ଆକ୍ସିଡେଣ୍ଟ ହୋଇଯାଇଥିଲା। 2 ପାଇଲଟ ମୃତ୍ୟୁବରଣ କରିଥିଲେ। ଏହି ଚେୟାରରେ ଯେତେ ଜଣ ଲୋକେ ବସିଛନ୍ତି ସମସ୍ତଙ୍କର ମୃତ୍ୟୁ ହୋଇଛି। ତେଣୁ ପବ୍ର ମାଲିକ ଡରି ଏହି ଚେୟାରକୁ ଗୋଦାମ ଘରେ ତାଲା ପକାଇ ରଖିଦେଇଥିଲେ। କିନ୍ତୁ ଏହାପରେ ମଧ୍ୟ ଏହି ଭୟଙ୍କର ଚେୟାର ଲୋକଙ୍କ ଜୀବନ ନେବାକୁ ପଛାଇ ନଥିଲା। ତେଣୁ ଏହାକୁ ପବ୍ ମାଲିକ ଶେଷରେ ମ୍ୟୁଜିୟମକୁ ଦାନ କରିଦେଇଥିଲେ। ମ୍ୟୁଜିୟମରେ ଏହାକୁ 5 ଫୁଟ ଉଚ୍ଚତାରେ ଟଙ୍ଗା ଯାଇଛି, ଯେମିତିକି ଏଠାରେ କୌଣସି ଲୋକ ବସି ନ ପାରନ୍ତି। ଏବେ ହଣ୍ଟେଡ୍ ପେଣ୍ଟିଂ। 2000 ମସିହାରେ କୌଣସି ବ୍ୟକ୍ତି ଏବେ ନାମକ ୱେବସାଇଟ୍ରେ ଏହି ରହସ୍ୟମୟ ପେଣ୍ଟିଂକୁ ବିକ୍ରି କରିବା ପାଇଁ ପବ୍ଲିଶ କରିଥିଲା। ଏହି ପେଣ୍ଟିଂଟି ଦେଖିବା ପାଇଁ ବହୁତ ଭୟଙ୍କର ଓ ଅଜବ ମଧ୍ୟ। ଏହି ଚିତ୍ରଟିକୁ କାଲିଫର୍ଣ୍ଣିଆର ଜଣେ ଦମ୍ପତି କିଣିଥିଲେ ଓ କିଛି ଦିନ ପରେ ସେମାନେ କହିଥିଲେ ଯେ ଏହି ପେଣ୍ଟିଂରେ ଥିବା 2ଟି ଚରିତ୍ର ରାତି ସମୟରେ ଘରେ ବୁଲୁଛନ୍ତି। ପୁଣି ବେଳେବେଳେ ଏହି ପେଣ୍ଟିଂରେ ଥିବା ଦୁଇଟି ଛୁଆ ପେଣ୍ଟିଂରୁ ବାହାରି କୁଆଡ଼େ ଗାୟବ ହୋଇଯାଉଛନ୍ତି। ଏହି ପେଣ୍ଟିଂକୁ ଯିଏ ବି କିଛି ସମୟ ପାଇଁ ଦେଖୁଥିଲା, ସେ କିଛି ସମୟ ପରେ ଅସୁସ୍ଥ ଅନୁଭବ କରୁଥିଲା। ଜଣେ ବ୍ୟକ୍ତି ଏହି ପେଣ୍ଟିଂର ପ୍ରିଣ୍ଟ ଆଉଟ୍ ନେବା ପାଇଁ ଚାହିଁଥିଲେ, ପରେ ତାଙ୍କ ପ୍ରିଣ୍ଟର ମଧ୍ୟ ଖରାପ ହୋଇଯାଇଥିଲା। ଏହି ପେଣ୍ଟିଂଟି ଅତି ରହସ୍ୟମୟ। ଶେଷରେ ଆସୁଛି ଜେମ୍ସ ଡିନ୍ସ କାର୍। ଜେମ୍ସ ଡିନ୍ସଙ୍କ ଜନ୍ମ 1931 ମସିହାରେ ହୋଇଥିଲା। ସେ ତାଙ୍କ ସମୟରେ ଜଣେ ପ୍ରସିଦ୍ଧ କଳାକାର ଥିଲେ। ତାଙ୍କ ପାଖରେ ଗୋଟେ ସ୍ପାଇଡର କାର୍ ଥିଲା, ଯାହାର ନମ୍ବର ଥିଲା 130 ଓ ସେ ଏହାକୁ ପସନ୍ଦ ମଧ୍ୟ କରୁଥିଲେ। ସେ ତାକୁ ଲିଟିଲ୍ ବାଷ୍ଟାର୍ଡ ବୋଲି ଡାକୁଥିଲେ। ସେ ଏହି କାର୍ର ନାମ ଦେଇଥିଲେ ଲିଟିଲ୍ ବାଷ୍ଟାର୍ଡ। 1955 ମସିହାରେ ସୁପରହିଟ୍ ଫିଲ୍ମ ଷ୍ଟାର ୱାର୍ର କଳାକାର ଆଲେକ୍ ଗିନିସ୍ ସେହି କାର୍ରେ ବସିଥିଲେ। କିନ୍ତୁ ସେ ଏହି କାର୍ରେ ବସି ସାରିବା ପରେ ତାଙ୍କୁ ବଡ଼ ଅଜବ ଲାଗିଥିଲା। ସେ ଡିନ୍କୁ କହିଲେ, ତମେ ଏ କାର୍ ଆଉ ଚଲାଅ ନାହିଁ, ଯଦି ଚଲେଇବ ତେବେ ତମର ଅଘଟଣ ଘଟିପାରେ। ମୋତେ କାହିଁ ଏ କାର୍ରେ ବସିବା ପରେ ବହୁତ ଅଜବ ଲାଗୁଛି। ଠିକ୍ ସେହିପରି ହୋଇଥିଲା ମଧ୍ୟ। ଡିନ୍ଙ୍କର କାର୍ ଆକ୍ସିଡେଣ୍ଟରେ ତାଙ୍କ କହିବାର 5 ଦିନ ପରେ ମୃତ୍ୟୁ ହୋଇଯାଇଥିଲା। ଜର୍ଜ ବ୍ୟାରିସ୍ ନାମକ ବ୍ୟକ୍ତି ଏହି କାର୍କୁ ନେଇ ନିଜ ଗ୍ୟାରେଜରେ କାମ କରିଥିଲେ। ସେହି ସମୟରେ ଏହି କାର୍ ଜଣେ କର୍ମଚାରୀଙ୍କ ଉପରେ ପଡ଼ିଗଲା। ଏହାପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ରେସ୍ କରିବା ପାଇଁ 2 ଜଣ ସାଙ୍ଗ ଏହି କାର୍କୁ କିଣି ନେଇଥିଲେ। ତାଙ୍କର ମଧ୍ୟ ରେସ୍ କରିବା ସମୟରେ ଏହି କାର୍ ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଥିଲା। ଏହା ଶୁଣିବାକୁ ବଡ଼ ଅଜବ ଲାଗୁଥିବ, କିନ୍ତୁ ଏହିସବୁ ସତ ଘଟଣା। ଏମିତି କିଛି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଗୁଡ଼ିକ କେମିତି ଲାଗିଲା ଆମକୁ କମେଣ୍ଟ ମଧ୍ୟ କରନ୍ତୁ। Bureau report, ATR news.